ଚାରି ଆଖିରେ ଗଲେ ଦୁର୍ଗାଙ୍କ ଆଖି ଗୋଟେ ପଶିଯିବ ଭିତରେ ଚାଲିଲା ଆଉ ଏ ଉପରେ ମାରିଛନ୍ତି ପାଣ୍ଡିଆନଙ୍କୁ ଶିବ ଆଉ ଡାହାଣ ପଟେ ତ ଆମ ବବି ଆଉ ମୋ ପୁତୁରା ଆଉ ତିନିଟା ଆଖି ତାଙ୍କର ବାହୁଳା କରିଦେଇଛନ୍ତି ସେ ସମୟ ବାବୁ ଆଉ ଗୋଟେ ହେଲା ନବୀନ ବାବୁଙ୍କ ଆଖି ଗୋଟେ ହେଲା ପାଣ୍ଡିଆନ ଆଖି ଗୋଟେ ଆମ ବବିର ଆଖି ପୁରା ସେ ଏଇନା ଶିବ ଛାତି ଅକରରେ ପାଣ୍ଡିଆନଙ୍କୁ ମାରିଛନ୍ତି ନବୀନ ବାଁ ପଟେ ନବୀନ ବାବୁ ଏ ଉପରେ ମାରିଛନ୍ତି ପାଣ୍ଡିଆନଙ୍କୁ ଶିବ ଆଉ ଡାହାଣ ପଟେ ତ ଆମ ବବି ଆଉ ମୋ ପୁତୁରା ଆଉ ତିନି ଆଖି ତାଙ୍କର ଅଛି ମାନେ ସ୍ୱୟଂ ଶିବ ହେଇକି ସେ ନବୀନ ବହିଛି ଭିତରେ ଆଉ କାଟି ନାହିଁ ନା ଠିକ କହିଛି ସୌମ୍ୟଟା ଭଲ କଥା କୁହେ ଯେ ଜ୍ଞାନୀ ଲୋକ ଭଲ କଥା ବେଳେବେଳେ କହେ ବେଳେବେଳେ ଟିକେ ଗୋବରେଇ ଦିଏ ଯେଉଁଟାକି ଲୋଭ ସଂଖ୍ୟା ଯେତେବେଳେ ଅତିଆ ହେଇଯାଏ ଗୋବରେଇ ଦିଏ ନହେଲେ ଠିକ ବେଳେବେଳେ ନବେ ଭାଗେ ଭଲ କହେ ମୋତେ ଭଲ ଲାଗେ ଆଉ କ'ଣ ଅଶୋକ ଦାସ ଭାଇଙ୍କ ବଡ଼ ଭାଇ ସେ ରାଜନୀତି ଅଲଗା ଭାତୃଭାବ ଅଲଗା ହଁ ବିୟୁଟିଫୁଲ କାମ ଭାତ ନଥାନ୍ତି ସେ ନବୀନଙ୍କୁ ଧରି ଫିଟେଇ ଦେଉଛି ହଁ ନା ନାଇଁ ଇଏ ପରା ତିନି ଆଖି ହେଲାଣି ଯଦି ତାଙ୍କର ଆଉ ଆଖି ଦରକାର ସୌମ୍ୟ ବାବୁ ସେ ଦଳରେ ଅଛନ୍ତି ସେ ଗୋଟେ ଆଖି ହେଇଗଲେ ଆହୁରି ନବୀନର ଶକ୍ତି ବଢ଼ିଯାଆନ୍ତା ଚାରି ଆଖି ହେଇଯାଆନ୍ତା ନବୀନ ବାବୁ ପାଣ୍ଡିଆନ ବବି ସୌମ୍ୟ ପଟ୍ଟନାୟକ ଚାରି ଆଖି ହେଇଗଲେ ଦୁର୍ଗାଙ୍କ ଆଖି ଗୋଟେ ପଶିଯିବ ଭିତରେ ଚାଲିଲା ଆଉ ସୌମ୍ୟଙ୍କୁ ଭଗବାନ ସନ୍ତୁଷ୍ଟ କରିପାରିବେ କେହି କରିପାରିବେନି କାରଣ ତାଙ୍କୁ ଜାନକୀ ପଟ୍ଟନାୟକ ଯେଉଁ ସ୍ଥାନରେ ପହଞ୍ଚେଇଛି ହିମାଳୟ ଜଣେ ଅଧ୍ୟାପକ ଥିଲେ ଏ ହାତରେ 3000 ଅଧ୍ୟାପକ ଚାକିରି ଦେଇଛି ମୁଁ 17 କଲେଜ ପ୍ରେସିଡେଣ୍ଟ ଖାଲି ଏକାମ୍ବର କଲେଜ ଦେଇଛି 80 ଲେକ୍ଚର ଜଣେ ଅଧ୍ୟାପକ କମ୍ ଜାଗାରେ ଅଛନ୍ତି ସମ୍ବାଦ କମ୍ ପେପର ସିଏ ମନ୍ତ୍ରୀ ତ ମନ୍ତ୍ରୀର ବୋପା ସିଏ ଅଚ୍ୟୁତ ସାମନ୍ତ କିନ୍ତୁ ଆ ଚାଲା ଏମ୍ପି ହେଇଗଲା ସେ କୁଆଡ଼େ ପୋଲ ହେଇଗଲାନି ପୋଲ ହେଇଗଲା ଏମ୍ପି ହେଇଗଲା ତା ଇମେଜ୍ଟା ବିଶ୍ୱସ୍ତରରେ ବ୍ୟାପିଥିଲା ସେ ପଲିଟିକ୍ସକୁ ଆସିଲା ମାନେ ପୋଲ ହେଇଗଲା ଅଚ୍ୟୁତ ସାମନ୍ତ ବଢ଼ିଆ ଲୋକ ସେ କାହିଁ ସେ ଲାଇନ୍ରେ ଗଲା ମୁଁ କିଛି ଜାଣିପାରୁନି ଇଏ ଭାବିଲା ଏପଟେ ଗଲେ ବହୁତ ନାଁ କରିବା ପାଗଲ କଥା ଆମେ ଯେଉଁ ପଲିଟିକାଲ ଲୋକ ଉପରେ ବହିଛୁ ତୋତେ ପୁରେଇବୁ ସୌମ୍ୟବାବୁ ଚାହୁଁଛନ୍ତି ମୁଁ ଯାହା ଭାବୁଛି ଗୋଟେ ବଢ଼ିଆ ପୋର୍ଟଫୋଲିଓ ଦେଇଦେଲେ ତାଙ୍କ ମାଇଣ୍ଡଟା ମେକଅପ୍ ହେଇଯାଆନ୍ତା ଆଶାଟା ବି ପୁରିଯାଆନ୍ତା ଖୁବ୍ ଭଲ ହେବ।